ନମସ୍କାର ଉତ୍କଳ ଓଡ଼ିଶା। ଭାରତରେ କୋଟି କୋଟି ଲୋକଙ୍କ ପାଖରେ ରାସନ କାର୍ଡ଼ ଅଛି, ଯାହା ମାଧ୍ୟମରେ ସେମାନେ ମାଗଣା ରାସନ ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା ପାଆନ୍ତି। ପ୍ରତି ମାସର କୋଟା ସ୍ଥିର କରାଯାଇଛି ଯେ କେଉଁ ପରିବାରକୁ କେତେ ରାସନ ଦିଆଯିବ, ଏହା ପରିବାରରେ ଅନ୍ତର୍ଭୁକ୍ତ ଲୋକଙ୍କ ସଂଖ୍ୟା ଉପରେ ନିର୍ଭର କରେ। ତେବେ ଏବେ ରାସନ କାର୍ଡ଼ ଧାରକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ରାସନ କାର୍ଡ଼ରେ ଇ କେ ୱାଇ ସି କରିବା ଏବେ ଜରୁରୀ ହୋଇଯାଇଛି। 5 ବର୍ଷରୁ ଅଧିକ ବୟସର ସମସ୍ତ ଲୋକଙ୍କର କେ ୱାଇ ସି କରିବା ଜରୁରୀ ଅଟେ। ଯଦି ଏହା କରାନଯାଏ, ତେବେ ରାସନ କାର୍ଡ଼ ବନ୍ଦ ହୋଇଯିବ ଏବଂ ମାଗଣା ରାସନର ସୁବିଧା ମଧ୍ୟ ଉପଲବ୍ଧ ହେବ ନାହିଁ। ଏଥିପାଇଁ ପ୍ରଥମେ 30 ଜୁନ୍ ଶେଷ ତାରିଖ ସ୍ଥିର କରାଯାଇଥିଲା, ଯାହାକୁ ପରେ 31 ଅଗଷ୍ଟ କରାଯାଇଥିଲା। ଲୋକଙ୍କୁ ଇ କେ ୱାଇ ସି ପାଇଁ 3 ମାସ ସମୟ ଦିଆଯାଇଛି। ଯଦି ଏହି ସମୟ ମଧ୍ୟରେ କେହି ଇ କେ ୱାଇ ସି ନ କରନ୍ତି, ତେବେ ରାସନ କାର୍ଡ଼ ବନ୍ଦ ହୋଇଯିବ। ସରକାରଙ୍କ ସୂଚନା ଦେଇଥିଲେ ଯେ 0ରୁ 5 ବର୍ଷ ବୟସର ପିଲାମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ୟୁନିଟ୍ ପାଇଁ ଇ କେ ୱାଇ ସି କରିବା ବାଧ୍ୟତାମୂଳକ। ଯଦି 3 ମାସର ନିର୍ଦ୍ଧାରିତ ସମୟ ମଧ୍ୟରେ ଇ କେ ୱାଇ ସି କରାନଯାଏ, ତେବେ ସମ୍ପୃକ୍ତ ୟୁନିଟ୍କୁ ରାସନ କାର୍ଡ଼ରୁ ବାଦ କରାଯିବ। ସେହିପରି ସମୟ ମଧ୍ୟରେ ଇ କେ ୱାଇ ସି କରୁଥିବା ହିତାଧିକାରୀମାନେ ପରବର୍ତ୍ତୀ ମାସରୁ ପୁନର୍ବାର ଖାଦ୍ୟଶସ୍ୟ ପାଇବାକୁ ଯୋଗ୍ୟ ହେବେ। ଅନ୍ତ୍ୟୋଦୟ ରାସନ କାର୍ଡ଼ ଧାରକଙ୍କ ପାଇଁ ସ୍ପଷ୍ଟ କରାଯାଇଛି ଯେ ଯଦି କାର୍ଡ଼ର ଗୋଟିଏ ୟୁନିଟ୍ର ମଧ୍ୟ ଇ କେ ୱାଇ ସି କରାଯାଇଛି, ତେବେ ପୂର୍ଣ୍ଣ 35 କିଲୋଗ୍ରାମ ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ଯେଉଁମାନଙ୍କର ଇ କେ ୱାଇ ସି ବିଚାରାଧୀନ ଅଛି, ସେମାନଙ୍କୁ ଆଗାମୀ 3 ମାସ ମଧ୍ୟରେ ଏହି ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ଏହା ବ୍ୟତୀତ ନୂତନ ରେସନ କାର୍ଡ଼ କିମ୍ବା ପୁରୁଣା କାର୍ଡ଼ରେ ଯୋଡ଼ାଯାଇଥିବା ନୂତନ ୟୁନିଟ୍ର ସମସ୍ତ ସଦସ୍ୟଙ୍କ ପାଇଁ ଖାଦ୍ୟଶସ୍ୟ ଗ୍ରହଣ କରିବା ପୂର୍ବରୁ ଇ କେ ୱାଇ ସି କରିବା ବାଧ୍ୟତାମୂଳକ ହେବ। ଇ କେ ୱାଇ ସି କଲେ ଆପଣ ଆପଣଙ୍କର ରାସନ ସାମଗ୍ରୀ ପୂର୍ବ ଭଳି ପାଇପାରିବେ। ଜିଲ୍ଲା ଯୋଗାଣ ଅଧିକାରୀ ଜିଲ୍ଲାର ସମସ୍ତ ହିତାଧିକାରୀଙ୍କୁ ଅଗଷ୍ଟ 31 ପୂର୍ବରୁ ସେମାନଙ୍କର ରାସନ କାର୍ଡ଼ର ସମସ୍ତ ୟୁନିଟ୍ ପାଇଁ ଇ କେ ୱାଇ ସି କରିବାକୁ ନିବେଦନ କରିଛନ୍ତି, ଯାହାଦ୍ୱାରା ସେପ୍ଟେମ୍ବର ମାସରେ ବଣ୍ଟନ ସମୟରେ କୌଣସି ଅସୁବିଧା ନ ହୁଏ। ତେଣୁ ସମସ୍ତେ ଇ କେ ୱାଇ ସି କରିବା ପାଇଁ ଜିଲ୍ଲା ଯୋଗାଣ ଅଧିକାରୀ ନିବେଦନ କରିଛନ୍ତି।